ଭୟଙ୍କର ଛାତିଥରା ହୃଦୟ ବିଦାର କାରଣ ନିଜ ଆଖି ସାମ୍ନାରେ ସମୁଦ୍ର ଗର୍ଭକୁ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ସମୁଦ୍ର ଆ ଭିତରେ ପୁରା ଗାଁ ମାତ୍ର ଦଶ ଦିନ ଭିତରେ ଅଶାନ୍ତ ସମୁଦ୍ର ନେଇଗଲାଣି ପଇଁତିରିଶରୁ ଚାଳିଶଟି ଘର ଘର ସହ ଆସବାବପତ୍ର ମଧ୍ୟ ସମୁଦ୍ରର ଗର୍ଭଗୃହରେ କେହି କିଛି ବୁଝିବା ପୂର୍ବରୁ ଗାଁର ମଧ୍ୟଭାଗକୁ ପଶି ଆସୁଛି ସମୁଦ୍ରର ଢେଉ ଆଉ ବସେଇ ନେଉଛି ଗୋଟିଏ ପରେ ଗୋଟିଏ ଘର ରାତିରେ ଶୋଇଥିବେ ହଠାତ୍ ପାହାନ୍ତିଆ ବେଳକୁ ଘରର ଅଧା ଅଂଶକୁ ନେଇଯାଉଛି ଅଶାନ୍ତ ସମୁଦ୍ର ଏ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ସମୁଦ୍ର ନିକଟରେ ଥିବା ରାମାୟାପାଟଣା ଗାଁ ଯେଉଁଠି ଗତ ଚାରିରୁ ପାଞ୍ଚ ବର୍ଷ ହେଲା ସମୁଦ୍ର ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି ଗତ ଦଶ ଦିନ ଭିତରେ ସମୁଦ୍ରର ଏମିତି ଭୟଙ୍କର ରୂପ ଯେ ଗାଁର ଅଧାଂଶ ସମୁଦ୍ର ଆଁକୁ ପଶିଗଲାଣି ଆଉ ସେଥିପାଇଁ ଲୋକମାନେ ମଧ୍ୟ ବେଶ ଭୟଭୀତ ଗାଁ ଖାଇକିରି ଖାଇକିରି ପଳାଉଛି ଆପଣ ସରକାରମାନେ ଆଇକିରି କହିଥାନ୍ତେ ଏ ବର୍ଷ ହେଇଯିବ କାମ ଆର ବର୍ଷ ହେଇଯିବ କାମ ବୋଲିକିରି ଏବେ ପାଞ୍ଚ ବର୍ଷ ହେଇଗଲି ସାର୍ ହେଲେ ଏବେ ଗୋଟେ ସାହି ପଳେଇଲା ଏ ବର୍ଷେ ଆଉ ଗୋଟେ ସାହି ପଳାଉଛି ଆଉ ତାପରେ ମାସ ପରେ ଆଉ ଗୋଟେ ସାହି ପଳେଇବୁ ଆମେ ହେଲେ ଆଉ ଥରେ ମାସ ପରେ ଆମ ଘରେ ହେଲେ ପଳେଇବୁ ଆମେ ଏଠି ଅଛି କେତେ ମିନିମମ୍ ପଇଁତିରିଶ ଗଡ଼ ଅଛେ ଆଉ ଥରେ ବଡ଼ ସାହିଟା ସେ ସାହି ପଳେଇଲେ ଆଉ ଗାଁ ହେଲେ ରହୁନି ସାର୍ ସକାଳ ସକାଳ ବେଶୀ ପାଣି ବାରେଇଲା ଗର ପଳେଇଲା ତୁମେ ଦେଖିକିରି ତିନି ବର୍ଷ ହେଲା ଦେଖିକିରି ପଳେଇଲା ଆଉ କିଛି ଦେବୁ ଆର ଆଇ ଆସିଲୁ ଆଉ ଦେଖିକିରି ପଳେଇବୁ ନେଖିକିରି ପଳେଇବୁ ଆଉ କିଛି ଦେଇନି ସେପଟେ ସମୁଦ୍ରର କଳା ରୂପ ପରେ କିଏ ନିଜ ଆସବାବପତ୍ର ସଜାଡ଼ୁଛି ତ କିଏ ନିଜ ଭିଟାଭିଟି ଛାଡ଼ି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି ଏସବୁ ଭିତରେ ସରକାରଙ୍କର ଉଦାସୀନତା ଲୋକଙ୍କ ମନକୁ ଅସନ୍ତୋଷ କରୁଛି କାରଣ ସରକାରୀ ବାବୁମାନେ ଆସନ୍ତି ଦେଖନ୍ତି ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି କିନ୍ତୁ ସମାଧାନର ବାଟ ଭେଟୁ ଏ ଅଞ୍ଚଳ ସାମୁଦ୍ରିକ ମୁହାଣ ଅଞ୍ଚଳ ହୋଇଥିବା ଯୋଗୁଁ ସମୁଦ୍ର ଢେଉ ପାଇଁ ଗାର୍ଡୱେଲ୍ ପାଇଁ ବହୁବାର ଦାବି ହୋଇଛି ସରକାରୀ ଯୋଜନା ମଧ୍ୟ ହେଉଛି କିନ୍ତୁ ତାପରେ ଜେସାକୁ ଦେଶା ଅନ୍ୟପଟେ ବର୍ଷା ଦିନ ସରିବ ଗାର୍ଡୱେଲ୍ ନିର୍ମାଣ ହେବ ଏନେଇ ଚାଲିଛି ଯୋଜନା ତେଇଶ କୋଟି ଟଙ୍କା ବ୍ୟୟ ଅଟକଳ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି ବୋଲି କହିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଅଧିକାରୀ ଦି ଛାଇ ପଳାଇଲାନି ଏବେ ତ ପାଖରେ ବାରି ଆସିଲା ଆଜି ଦୁଇ ଘର ପାଣିରେ ମିଶିଯାଇଛି କ'ଣ ଗଭର୍ଣ୍ଣମେଣ୍ଟ ହେଉଛି ଭୁବନେଶ୍ୱର ଲୋକ ଆସିଥିଲେ ସାର୍ମାନେ ଦେଖିକି ପଳାଇଲେ ଆଜି ଯାଇଛି ଖାଲି ହେଇଯିବ ବୋଲି କହୁଛି ଏମିତି କହିକି କହିକି ଚାରି ବର୍ଷ ହେଇଯାଇଛି କିଛି ସାହାଯ୍ୟ ନାହିଁ କ'ଣ ଗଭର୍ଣ୍ଣମେଣ୍ଟ ଶୁଣିଛି ନା ଶୁଣିନି ଆମକୁ ବୁଝିପାରିଲାନି ସୁରକ୍ଷା ପ୍ରାଚୀର ନିର୍ମାଣ ନିମନ୍ତେ ଏକ ପ୍ରସ୍ତାବ ସରକାରଙ୍କ ନିକଟକୁ ପ୍ରଶାସନିକ ଅନୁମୋଦନ ନିମନ୍ତକୁ ଅଲରେଡ଼ି ପ୍ରେରଣ କରାଯାଇଛି ଯାହା ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି ଏବଂ ଖୁବ୍ ଶୀଘ୍ର ସେଇଟା ଅନୁମୋଦନ ହେଲେ କାର୍ଯ୍ୟ ଏଠାରେ ଆରମ୍ଭ କରାଯିବ ଏଣୁ ସମ୍ପୂର୍ଣ୍ଣ ଆମର ଡିଜାଇନ୍ ସମ୍ପୂର୍ଣ୍ଣ ରୂପେ ସବୁ ରେଡ଼ି ହୋଇକରି ଅଛି ଆମେ କେବଳ ଅପେକ୍ଷାରେ ଅଛୁ ପ୍ରଶାସନିକ ଅନୁମୋଦନ ଏବଂ ଆମକୁ ପାଣ୍ଠି ତେବେ ରମୟାପାଟଣା ଗାଁ ଏମିତି ସମୁଦ୍ର ଗର୍ଭରେ ଲୀନ ହେବ ନା ସମସ୍ୟା କିଛି ସମାଧାନ ହୋଇପାରିବ ତାହା ଏବେ ପ୍ରଶ୍ନବାଚୀ ଯଦିଓ ଏମାନଙ୍କୁ ଅନ୍ୟତ୍ର ଘର ମିଳିଛି କିନ୍ତୁ ନିଜ ଭିଟାମାଟି ପାଇଁ ଏବେ ମଧ୍ୟ ଲୋଭ ରହିଛି ତେବେ ଦେଖିବାର କଥା ସରକାର କେବେ ଦୃଷ୍ଟି ଦେଉଛନ୍ତି ଏବଂ ଏଠି ତ୍ୱରିତ ପଦକ୍ଷେପ ନେଉଛନ୍ତି ବ୍ରହ୍ମପୁର ରାମ୍ୟାପାଟଣାରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ ଅର୍ଗସ୍ ନ୍ୟୁଜ୍